ଚାଲିଥିଲା ବେଦୀ ଉପରେ ବାହାଘର, ଘଟିଲା ଏଭଳି ଘଟଣା। ସମସ୍ତେ କାରଣ ଜାଣିଲା ବେଳକୁ ବେଦୀରୁ ଉଭାନ ହୋଇଗଲେ ବରକଦିଆ। ଗଛ ଉପରକୁ ଚଢ଼ିଗଲେ ବରକନ୍ୟା, ଆଶ୍ଚର୍ଯ୍ୟ ହେଲେ ଉପସ୍ଥିତ ଲୋକେ। ବିବାହ ହେଉଛି ଦୁଇଟି ମନର, ଦୁଇଟି ହୃଦୟର ମିଳନ। ବରକନ୍ୟାଙ୍କ ବିବାହ ପରେ ଦୁଇଟି ଅଜଣା ପରିବାର ମଧ୍ୟରେ ଗଢ଼ି ଉଠେ ସୁଦୃଢ଼ ସମ୍ପର୍କ। କିନ୍ତୁ ଅନେକ ବିବାହକୁ ନେଇ ଅନେକ ଅଘଟଣ କଥା ଆପଣମାନେ ଦେଖିଥିବେ ଆଉ ଶୁଣିଥିବେ, ଏଭଳି ଘଟଣା କେବେ ବି ଦେଖିନଥିବେ। ବାଘର ଅଧାରୁ ବରକନିଆ ଗଛ ଉପରକୁ ଚଢ଼ିଯିବା ଘଟଣା, ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭୟଙ୍କର ବେଗରେ ଭାଇରାଲ ହେବାରେ ଲାଗିଛି। ପରମ୍ପରା ଅନୁଯାୟୀ କନ୍ୟାଘରକୁ ବରଯାତ୍ରୀ ନେଇ ରୋଷଣୀ କରି ବର ଆସି ପହଞ୍ଚିଥିଲା। ବରକୁ ମଧ୍ୟ କନ୍ୟାଘର ଲୋକ ବରଣୀ କରି ଘରକୁ ପାଛୁଟି ନେଲେ। କିଛି ସମୟରେ ରୀତିନୀତି ଅନୁଯାୟୀ ବରକନିଆଙ୍କ ବେଦୀ ଉପରେ ଚାଲିଥିଲା ବାହାଘର। ବାହାଘର ବଝିରେ ବେଦୀରୁ ଉଠି ହଠାତ୍ ଗଛ ଉପରକୁ ଚଢ଼ିଗଲେ ବରକନିଆ, ଆଶ୍ଚର୍ଯ୍ୟ ହୋଇଗଲେ ଉପସ୍ଥିତ ବନ୍ଧୁ ପରିଜନ ଲୋକେ। ଏହାକୁ ଭିଡିଓ କରି ମଧ୍ୟ ଭାଇରାଲ କଲେ। ବାହାଘରକୁ ନେଇ ଅନେକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେଥିମଧ୍ୟରୁ ପ୍ରାୟତଃ ମଜଳିଆ ହୋଇଥାଏ, ଯାହାକୁ ଅନେକ ଲୋକ ଦେଖିଥାନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ବିଭିନ୍ନ ଅଞ୍ଚଳରେ ପରମ୍ପରା ଅନୁସାରେ ଭିନ୍ନ ଭିନ୍ନ ଢଙ୍ଗରେ ବାହାଘର ହୋଇଥାଏ। ଏସବୁ ଭିତରେ କିଛି ନିଆରା ପରମ୍ପରା ଥାଏ ବଙ୍ଗାଳୀ ବାହାଘରରେ, ଯାହା ଅନ୍ୟ ଲୋକମାନଙ୍କୁ ଦେଖିବାକୁ ମଜା ଲାଗେ। ଆମେ ଅନେକ ଚଳଚ୍ଚିତ୍ରରେ ଆଗରୁ ଏମିତି ବାହାଘର ଦେଖୁଛେ, ହେଲେ ସୋସିଆଲ ମିଡିଆରେ ଏକ ବଙ୍ଗାଳୀ ବାହାଘରର ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ବାହାଘର ମଝିରେ ବେଦୀରୁ ଉଠି ହଠାତ୍ ପାଖରେ ଥିବା ପିଜୁଳି ଗଛ ଉପରକୁ ଚଢ଼ିଯାଉଛନ୍ତି ବର ଏବଂ ତାଙ୍କ ପଛେ ପଛେ କନିଆ ବି ଗଛ ଉପରକୁ ଚଢ଼ିଯାଉଛନ୍ତି, ଯାହାକୁ ଦେଖି ସେଠାରେ ଉପସ୍ଥିତ ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପଛେ ପଛେ କିଛି ଲୋକେ ତାଙ୍କୁ ଓହ୍ଲାଇବା ପାଇଁ ଗଛ ଉପରକୁ ଚଢ଼ିଗଲେ। ତେବେ ଭିଡିଓଟିକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନ୍ଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି, ଯାହାକୁ ପାଖାପାଖି 90,000 ଅଧିକ ଲୋକ ଦେଖିସାରିଲେଣି। ଏହି ପୋଷ୍ଟରେ ଅନେକ ମଜଳିଆ କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। କିଏ କହୁଛି ଏହି ପରମ୍ପରା କଣ ଆରମ୍ଭ ହେଲା, ନା ଉଭୟ ବରକନିଆଙ୍କ ଶରୀରରେ ଭୂତ ସମାନ ହେଲା। ତେବେ କେଉଁ କାରଣ ପାଇଁ ବରକନିଆ ଗଛ ଉପରକୁ ଚଢ଼ିଗଲେ ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ବିଏନ୍ଏସ୍ ଲାଇଭ।